ଆପଣ ମାନେ ସମସ୍ତେ ଦେଖୁଛନ୍ ଲଖପାଲି ଗାଁର ମୋର ଅଧିକାର ଗଣା ବୋଇଲେ ପାଣି ନେଇ ଦେବା, ଗଣା ବୋଇଲେ ପାଣି ନେଇ ଦେବା। ଘରିଜନ ପଡ଼ାରେ ଇ ଗଣାପଡ଼ାରେ ଯେ ଲଲକୁଆଁ ଅଛି, ଲଲକୁଆଁରେ ଟୋଟାଲି ପାଣି ନେଇ ବାହାରିବାର। ସ୍କୁଲ ସାମ୍ନାକେ ଆସିଲେ ଇ ଟାକି ଇ ଲଲକୁଆଁକେ ଯେତେବେଳେ ଆସିବି ନ ପାଣି ନେଉଛନ୍, ମାଷ୍ଟର ମାନେ ମନା କରୁଛନ୍ ଯେ ଲଲକୁଆଁର ପାଣି ଇ ହ୍ୟାଣ୍ଡପମ୍ପ। ଇ ଲଖପାଲି ଗାଁରେ ସୋଲାର ସିଷ୍ଟମଟେ ଲାଗିଛେ, ଯେନ୍ ସୋଲାର ସିଷ୍ଟମକେ ଇ ମାଆ ମାନେ ଗଲେ ନେଇ କେଁ ଗଣା ବୋଲିକରି ନି ପାଣି ନେଇ ଦେବା ମନା କରୁଛନ୍। ଲାଷ୍ଟକେ ଇମାନେ ବନ୍ଧର ପାଣି ନେଇକରି ପିଇବୁ ବୋଲଛନ୍। ଆପଣ ମାନେ ଦେଖୁନ୍, ଇମାନେ ବନ୍ଧର ପାଣି ପିଇବେ କି ଲଲକୁଆଁ ମଦ ପିଇବେ, ଲଲକୁଆଁ ପାଣି ପିଇବେ କି ମାନେ ମଦ ପିଇ କରି ଅଫିସ୍କେ ଯାଇକରି ଭଙ୍ଗା ରୁଚା କରିବେ, କେନ୍ ଅଫିସ୍କେ ଯାଇକରି ଭଙ୍ଗା ରୁଚା କରିବେ, ସବେ ଯିବେ ବିନା ମତ ପିଇ କରି। ମତ ପିଇ କରି କଥା କହିଲେ ସବୁ ଲୋକ ଶୁଣସନ୍ ବୋଲି କହସନ୍, କାଁ ଲଢ଼ିଲେ ଭଲ ଲୋକ ଗଣା ବୋଲିକରି ପାଣି ନେଇଦେବା, ଏଇଟା କିଏ ଶୁଣବା? ଭଲ ଲାଗୁଛେ ଖରାପ ଲାଗୁଛେ? ଇମାନେ ମତ ପିଇ କରି ଯିବେ ଅଫିସ୍କେ କି ତାଙ୍କର ଗାଁର ଅସୁବିଧାକେ ସୁଧରାବେ ଜଲ୍ଦି? ତାଙ୍କର ଗାଁରେ ଲଲକୁଆଁର ବହୁତ ଅଭାବ ଅଛେ, ଆର୍ ତାଙ୍କର ପଡ଼ାରେ ସେପାରେଟ୍ ଗଣାପଡ଼ା ହରିଜନ ପଡ଼ାରେ ଗୋଟେ ସୋଲାର ସିଷ୍ଟମର ପାଣିଟାକି ଲଗାଯାଉ, ଯେନ୍ଟାକି ନିଏ ଜାତି ଭେଦ ନେଇ ବାହାରିବାର କଥା। ଆରେ କେନ୍ ଜାତି, କେନ୍ ଜାତିର କଥା କହୁଛ? ଜାତି ତ ଯୁଡ଼େ ଆ ମନୁଷାର ସ୍ତ୍ରୀ ଆ ଜାତି ବି କେନ୍ତା ଅଲଗା ଅଲଗା ଥିସି, ଗଣା ଘାସି ବୋଲି ବାଛ କରୁଛ? ଇମାନେ ନେଇ ଗଲେ ତମ ଦେବୀ ଦେବତା ବି ପବିତ୍ର ନେଇ ହୁଏ, ଗଣା ଯଦି ବଜା ବଜାରେ ନେଇ କେଁ ଦେବତା ନାସି ତମେ ନଚେ ପାରବ? ଜାତି ଭେଦ କରୁଛ। ଘାସି ଯଦି ଯେଇକର ଗୁହୁ ସଫା ନେଇ କରବ ବୋଲେ ତମର ଗୁହୁ ବି ଘରେ ଯଦି ଗୁହୁ ଥିବ ବୋଲେ ତୁମେ ଏକା ଘାସି, ଯିଏ ସଫା କରବା ତମେ ତାହାକେ ବାଛ କରବ? କାଁ ଜାତିବ ତମେ, ତମେ କେନ୍ତା ଜାତି? ଇଟା ମନୁଷ୍ୟ ଜାତି ଲୋକ, ଇମାନଙ୍କୁ ତମେ ଗଣା ବୋଲିକରି ବାଛ କରୁଛ। ଇ ଭିଡ଼ିଓ କେନ୍ତା ସେୟାର କରୁଛେ ନି କେଁ? ଭାରତର ପ୍ରଧାନମନ୍ତ୍ରୀ ବି ଦେଖବାର କଥା, ନରେନ୍ଦ୍ର ମୋଦି ଆର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଦେଖବାର କଥା। ଆପଣମାନେ ଖୁସି ତ? ନବୀନ ପଟ୍ଟନାୟକ, ଆପଣମାନେ ଦେଖୁଛନ୍ ଲଖପାଲି ଗାଁରୁ ମୋର ଅଧିକ।